ଦୁନିଆର କଥା କଣ କହିବି କାଳିଆ, ଯାହାକୁ ଦେଖୁଛି ସବୁ ଲାଗୁଛନ୍ତି ନାଳୁଆ, ରକ୍ତ ପିଇ ବଢ଼ୁଛନ୍ତି ରକ୍ତ ଜୀବ, ସତିକି ବରଦାନ ପ୍ରାପ୍ତ ସମସ୍ତ ଜୀବ। ହେ ଜଗନ୍ନାଥ, ହାଇବ୍ରିଡ଼ ଯୁଗ ଚାଲିଛି ହେ ପ୍ରଭୁ, ଆଜ୍ଞା ଆପଣ ବଦଳରେ ଶଳା ଶବ୍ଦ ବୋଲୁଛି ପ୍ରବଳ, ଗର୍ଭଧାରିଣୀ ମା ବର୍ତ୍ତି ଯାଉନି, ଲଙ୍ଗଳା ଶରୀରକୁ ଦେଖିତେ ମନ ଛାଡ଼ୁନି, ଏଇ ଚକା ନୟନ ପେନ୍ସନରେ ଫେସନ କରୁଛି ପୁଅ, ଧଳା ଶାଢ଼ୀରେ ନୁହେଁ ନାଲି ଶାଢ଼ୀରେ ମରୁଛନ୍ତି ଝିଅ, କଳା ମାଳିଆ ମେଘ ଦେଖି କାନ୍ଦୁଛି ଯାଇ, ଝିଅ କମୁଛି ପୁଅ ସଂଖ୍ୟା ବଢ଼ୁଛି ଏ କଳିଯୁଗରେ ଭାଇ, ଶରଧା ବାଲିରେ ଘର ତୁମର, ସବୁ ଦେଖି ମନ ଭିତରେ ମନ ମରୁଛି ପ୍ରତ୍ୟେକ ଥର, ମେକଅପ୍ ଦୁନିଆରେ ଚେହେରା କିଏ ପଡ଼ିବ, ସବୁ ଅସଜାଡ଼କୁ ସଜାଡ଼ିବା ପାଇଁ ପୁଣି ଥରେ ଆପଣଙ୍କୁ ଜନ୍ମ ନେବାକୁ ପଡ଼ିବ।